ପିଲାଦିନେ ଆମେ ଗୋଟେ କବିତା ଶୁଣିଥିଲୁ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରଶିଲେ ମୁକୁନ୍ଦ ଦେବଙ୍କ ରାଣୀ। ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ପଣ୍ଡିତ ରଜତକର କହିଲେ, ହୀରା ପରଶିଲେ ନୁହେଁ, ସୁବର୍ଣ୍ଣ ଥାଳିରେ ହେଡ଼ା ପରଶିଲେ ମୁକୁନ୍ଦ ଦେବଙ୍କ ରାଣୀ। କବିତାରେ କ'ଣ ଲେଖା ହେଇଛି, ଶବ୍ଦ ଅପେକ୍ଷା ମୁଁ ଭାବୁଛି ଭାବ ବହୁତ ଗୁରୁତ୍ୱପୂର୍ଣ୍ଣ। କଳା ପାହାଡ଼ ନାଁରେ ଓଡ଼ିଶା ଉପରେ ଆକ୍ରମଣ ହେଲା, କଳା ପାହାଡ଼ ଓଡ଼ିଶାର ରାଜାକୁ ପରାସ୍ତ କଲା, ମହାପ୍ରଭୁଙ୍କର ମୂର୍ତ୍ତିକୁ ଘୋଷାଡ଼ି ଘୋଷାଡ଼ି ନେଲା, ଜଳେଇ ଦେଲା। କଳା ପାହାଡ଼କୁ ବୋଧହୁଏ ଜଣାନଥିଲା ମହାପ୍ରଭୁଙ୍କର ପ୍ରତିମା ମୂର୍ତ୍ତି ଭିତରେ ବ୍ରହ୍ମ ଅଛି, ଯେଉଁ ବ୍ରହ୍ମ ପାତାଳିତ ହେଲେ କିନ୍ତୁ ପୁଣି ଆତ୍ମପ୍ରକାଶ କରି ଶ୍ରୀମନ୍ଦିରରେ ଅବସ୍ଥାପିତ ହେଲେ, ପୁଣି ଓଡ଼ିଆ ଜାତି ମୁଣ୍ଡ ଟେକିକି ଗର୍ବର ସହ ବଞ୍ଚିଲା, ଇତିହାସ ଉପରେ ନିଜର ଦସ୍ତଖତ ଦେଲା, ଆଉ ପୁଣି ବିକାଶର ରାସ୍ତାରେ ଆଗେଇଲା। ଓଡ଼ିଆ ଜାତିର, ଓଡ଼ିଆ ସଭ୍ୟତାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଶକ୍ତି ଓଡ଼ିଶାକୁ ଆଗେଇ ନେବ, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ଏକୋଇଶ ସରୁଛି, ବାଇଶ ଆସୁଛି, ଅତୀତର ଇତିହାସରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତକୁ ଆଗକୁ ବଢ଼ିବାର ଜାତି ହେଉଛି ଓଡ଼ିଆ ଜାତି। ଏକୋଇଶକୁ ଅଲବିଦା, ସ୍ୱାଗତମ 2022। 2022 ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ଓଡ଼ିଶା, ସାରା ବିଶ୍ୱ, ସାରା ମାନବ ଜାତି ପାଇଁ ଶୁଭଙ୍କର ହଉ, ବିକାଶର ହଉ, ଉତ୍ତମ ସ୍ୱାସ୍ଥ୍ୟର ହଉ, ମହାମାରୀ କରୋନାରୁ ମୁକ୍ତିର ବର୍ଷ ହଉ, ଏ କାମନା ସହିତ ମୁଁ ରହୁଛି। ଧନ୍ୟବାଦ।